ପିଲାମାନେ ଆମେ ଆଜି ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଆମେ ପ୍ରତ୍ୟେକ ଦିନ ଭାତ, ଡାଲି, ରୁଟି, ପରିବା ତରକାରୀ, ମାଛ, ମାଂସ, କ୍ଷୀର ଇତ୍ୟାଦି ଖାଉଛୁ। ଆଚ୍ଛା କହିଲ ପିଲେ, ଆମେ ଖାଦ୍ୟ କାହିଁକି ଖାଉ? କାରଣ ଖାଦ୍ୟରେ ବିଭିନ୍ନ ପ୍ରକାରର ଖାଦ୍ୟସାର ଅଛି, ଯାହା ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ଏହା ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏହି ଖାଦ୍ୟସାର ବିଭିନ୍ନ ପ୍ରକାରର, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଓ ଧାତୁସାର। ଭାତ, ରୁଟି, ଆଳୁ, ଚିନି, ଚୁଡ଼ା ଇତ୍ୟାଦିରେ ଶ୍ୱେତସାର ଥାଏ। ଚିନାବାଦାମ, ନଡ଼ିଆ, ସୋରିଷ, ରାଶି, ଚର୍ବି, ଘିଅ, ଅଣ୍ଡାର କେଶର ଆଦିରେ ସ୍ନେହସାର ଥାଏ। ଡାଲି, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦିରେ ପୁଷ୍ଟିସାର ଥାଏ। ବିଭିନ୍ନ ପ୍ରକାରର ଫଳ, ପନିପରିବା, ଗଜା ମୁଗ, ଗଜା ବୁଟ, ବାସି ତୋରାଣି ଆଦିରେ ଜୀବସାର ଥାଏ। ଚୁନା ମାଛ, କ୍ଷୀର, ମାଂସ, ସଜନା ଶାଗ, କଞ୍ଚା କଦଳୀ, ଭେଣ୍ଡି ଆଦି ପରିବାରେ ଧାତୁସାର ଥାଏ। ସବୁ ପ୍ରକାରର ଖାଦ୍ୟସାର ଆମ ଶରୀର ପାଇଁ ଆବଶ୍ୟକ। ତେଣୁ ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ।